ନମସ୍କାର ସାଙ୍ଗମାନେ, ଆଜି ହେଉଛି ପବିତ୍ର ଶାମ୍ବ ଦଶମୀ। ଆଉ ଏହି ଶାମ୍ବ ଦଶମୀରେ ଶ୍ରୀକୃଷ୍ଣପୁତ୍ର ଶାମ୍ବ ନିଜର ସୁସ୍ଥତା ପାଇକି ସୂର୍ଯ୍ୟ ଦେବତାଙ୍କ ଆଗରେ ପୂଜା ଆରାଧନା କରିଥିଲେ। ସେମିତି ଆମେମାନେ ମଧ୍ୟ ଆମ ପରିବାର ବର୍ଗ ଆଉ ସନ୍ତାନ ସନ୍ତତିଙ୍କ ପାଇଁକି ପୂଜା ଆରାଧନା କରୁ। ସେମାନଙ୍କର ସୁସ୍ଥତା ଆଉ ସେମାନଙ୍କର ଭବିଷ୍ୟତର ମଙ୍ଗଳ କାମନା କରିକି ସେମାନଙ୍କ ପାଇଁକି ସୂର୍ଯ୍ୟ ଦେବତାଙ୍କ ଆଗରେ ଆମେ ଅର୍ଘ୍ୟ ଦେଉ। ଆଉ ସେଥିପାଇଁ କି ବିଭିନ୍ନ ପ୍ରକାର ମିଠା ଭୋଗ କରାଯାଏ। ଯାଉ, ଖେଚୁଡ଼ି, ଗୁଡ଼ଗୁଡ଼ି ତରକାରୀ, ବିଭିନ୍ନ ପ୍ରକାର ଭୋଗ ମଧ୍ୟ ଲଗାଯାଏ। ଆଉ ସେଥିପାଇଁ ସକାଳୁ ଉଠି ଆମେ ବିଭିନ୍ନ ପ୍ରକାର ପରିବା କାଟି ପକାଇଥିଲୁ, କାହିଁକିନା ଆମର ଏଇ ଗୁଡ଼ଗୁଡ଼ି ତରକାରୀଟା ତିଆରି କରିବାର ଥିଲା। ଏଠି ଦେଖନ୍ତୁ, ତରକାରୀ ବି ରେଡ଼ି ହେଇଯାଇଛି ଆଉ ଯାଉ, ଖେଚୁଡ଼ି, ଯାହା ବି ଆମର ଅର୍ଘ୍ୟ ଦିଆହେବ, ଠାକୁରଙ୍କୁ ପ୍ରସାଦ ଚଢ଼ା ହେବ, ସବୁ ରେଡ଼ି ହେଇଯାଇଥିଲା। ଆଉ କିଛି ପିଠା ପାଇଁକି ମଧ୍ୟ ଏଠି ଛେନା ପୁର ଯେଉଁଟା ହେବ, ତାକୁ ସବୁ ରେଡ଼ି କରିଦେଇଥିଲୁ, ଛେନା, ନଡ଼ିଆ ପୁର। ଆଉ ଏଇଠି ମୁଁ ପୁରଟାକୁ ଭାଜି ଦେଇଥିଲି। ବୁଢ଼ା ଚକୁଳି ଯେହେତୁ କରିବାର ଥିଲା, ଅଳ୍ପ ଟିକେ କରିକି ଆଗ ଠାକୁରଙ୍କୁ ଦିଆ ହେଇଯାଇଥିଲା। ତ ଏଇଠି ଦୁଆରକୁ ସଫାସଫି କରିକି ରେଡ଼ି କରାଯାଇଥିଲା। ଆଉ ସେଇଠି ଚିତା ମଧ୍ୟ ମୁଁ ପକାଇ ଦେଇକି ଗୋଟେ କୋଠି ତିଆରି କରିଥିଲି। ଯେହେତୁ ଏଇଠି ସାତ ପତ୍ରରେ ବଢ଼ାଯାଏ, ତ ଏଇଠି ବାଇଗଣ ପତ୍ରରେ ବଢ଼ାଯାଏ। ପ୍ରଥମେ କଦଳୀ ପତ୍ରକୁ ପାରି ଦେଇଥିଲି, ତା ଉପରେ ବାଇଗଣ ପତ୍ରକୁ ବାଢ଼ିକି ରେଡ଼ି କରିଦେଇଥିଲି। ଏଇଠି କଳସ ସ୍ଥାପନା କରିକି ଧୂପ ଦୀପ ରେଡ଼ି କରିଦେଇଥିଲି ଲଗେଇକି। ତାପରେ ଯାଇକି ଯାଉ, ଖେଚୁଡ଼ି, ପିଠା, ଯାହା ବି ଆମର ଅର୍ଘ୍ୟ ଦିଆହେବ, ସେସବୁ ନେଇକି ଆସିଲି। ଆଉ ଏଇଠି ସିନ୍ଦୁର, ଚନ୍ଦନ ସବୁ ଲଗେଇକି ସବୁ କୋଠିକି ରେଡ଼ି କଲି। ଯାଉ, ଖେଚୁଡ଼ି ଆଣିକି ଧୀରେ ଧୀରେ ମା ବଢ଼ାବଢ଼ି କଲେ। ମୁଁ ବି ତାଙ୍କୁ ହେଲ୍ପ କରିକି ଟିକେ ଟିକେ ବଢ଼ାବଢ଼ି କରିଦେଲି। ଆଉ ଯେହେତୁ ପାଗଟା ଏମିତି ପୁରା କୋହଲା ପାଗ ରହିଥିଲା, ସୂର୍ଯ୍ୟ ତ ଦେଖାଯାଉନଥିଲେ, ଅଳ୍ପ ଅଳ୍ପ ଦେଖାଯାଉଥିଲେ। କେମିତି କାମଟା ଜଲ୍ଦି ସାରିଦେବା, ଯେଉଁ ଥଣ୍ଡା ଲାଗୁଥିଲା, ତା ଭିତରେ ମଧ୍ୟ କାମଟା ବହୁତ ସୁରୁଖୁରୁରେ ସରିଯାଇଥିଲା। ଆଉ ଏଇଠି ଦେଖନ୍ତୁ, ମା ଆଗରେ ଯାଉ ବାଢ଼ୁଛନ୍ତି, ମୁଁ ତାପରେ ପରେ ଆମର ଯେଉଁ ହେଇଛି ଗୁଡ଼ଗୁଡ଼ି ତରକାରୀ, ସେଇଟା ବାଢ଼ୁଛି। ମୋ ଝିଅ ଏଇଠି ଆସିକି ହେଲ୍ପ କରିଦେଉଛି। ମାମା, ପୂଜାରେ ମୋତେ ଟିକେ, ମୁଁ ଟିକେ ପୂଜା କରିବି, ପୂଜା କରିବି ଜିଦି ଧରିଥିଲା। ମୁଁ କହିଲି, ନାଇଁ, ସାଙ୍ଗ ହେଇକି ଚାଲ ପୂଜା କରିଦେବା। ତ ଯାହା ହଉ, ଠାକୁରଙ୍କ ଦୟାରୁ ବର୍ଷର ଏଇଟା ଶେଷ ପର୍ବ କେମିତି ଭଲରେ ସମସ୍ତଙ୍କର କଟିଯାଉ ଆଉ ମୋର ମଧ୍ୟ କଟିଯାଉ। ସମସ୍ତେ ଭଲରେ ରୁହନ୍ତୁ, ସମସ୍ତଙ୍କର ଦେହ ସୁସ୍ଥ ରହୁ। ଭଗବାନ ସୂର୍ଯ୍ୟ ଦେବତା ଆମର ପରିବେଶ ଆଉ ସମସ୍ତଙ୍କୁ ଭଲରେ ରଖନ୍ତୁ, ମୋତେ ଏତିକି ଆଶା କରୁଛି ସମସ୍ତଙ୍କ ପାଇଁକି। ଆଉ ଏଠି ବଢ଼ାବଢ଼ି ହେଇଯାଇଛି, ଏମାନେ ଖାଇବାକୁ ମଧ୍ୟ ବସିଯାଇ